ଗୋଟେ ମାଷ୍ଟର୍ର ଥିଲା, ଗୋଟେ ନା ଭୁଲ ହେଇଗଲା ସରି, ଗୋଟେ ମାଷ୍ଟର୍ ଥିଲା ହାଇସ୍କୁଲ ମାଷ୍ଟର୍, ସେ ଜିନ୍ଦଗିର କେବେ ସତ କୁହେନି। ପିଲାମାନଙ୍କୁ ଆସିବ କହ ମୁଁ ଏମିତି ଗୀତ ଗାଇନି, ସାରା ଓଡ଼ିଶାର ଲୋକ ମୋତେ ଚିହ୍ନୁଛନ୍ତି। ତୁ ତ ସଳା ମାଷ୍ଟର୍ ହେଇଛୁ, ମାଷ୍ଟର୍ ହେଇକି ପିଲାମାନଙ୍କୁ ପଢ଼େଇଛୁ, ପିଲାମାନେ ତୋତେ ଚିହ୍ନୁଛନ୍ତି, ତୁ ତାଙ୍କୁ ଚିହ୍ନୁଛୁ, ତୁ ତ ସାରା ଓଡ଼ିଶା କେମିତି ଚିହ୍ନଲା ମୋତେ କହିଲୁ। କହିଲା ଗୋଟେ ପିଲାକୁ ଦିନେ କହିଲା, କହିଲା ଆମ ବାଡ଼ର ଗୋଟେ 25 କିଲୋ ବୋଇତାଳୁ ହେଇଛି। ଇଏ ପିଲା କହୁଛି ଇଏ ସଳା ମାଷ୍ଟର୍ ଜିନ୍ଦିଗିର ବୋଇତାଳୁ ଚାଷ କରୁଥିଲା ନା ନା ଫାର୍ଷ୍ଟ ଟାଇମ୍ କରୁଛି। ସେ ପୁଣି ସର୍ଟ କିଣି ଠିଆ ହେଇ ପଡ଼ି କହୁଛି, ସାର୍ ସାର୍ ଆମ ବାଡ଼ର ଗୋଟେ ଫୁଲ 15 କିଲୋ ଆସିଛି। ପେ କି ଫୁଲ ନା ଟଗର ଫୁଲ? ପେ ଟଗର ଫୁଲ 15 କିଲୋ? ସାର୍ ବୋଇତାଳୁ କିଣି 25 କିଲୋ। ଟିକେ ଶୁଣୁଗଲା ମାଷ୍ଟର୍କୁ, ମାଷ୍ଟର୍ କହିଲା ଅଧିକା କଥା କହନା ବସ୍ ଦିନକୁ। କହିଲା ସେ କହିଲା ହଁ ସାର୍ ଠିକ୍ ଅଛି, ଭୁଲ ହେଇଗଲା। କହିଦେଇକି ବସି ପଡ଼ିଲା, ବସି ପଡ଼ିଲା ପରେ ତାପରେ କହୁଛି ଆଉ ଜଣଙ୍କୁ ପୁଣି କହିଲା, କହିଲା ମୁଁ ବାଟରେ ଯାଉଥିନି, ଗୋଟେ ଅଜଗଡ଼ ଉପରେ ସାଇକେଲ ଚଢ଼େଇକି ନେଇଗଲି, ମୋତେ ଲାଗିଲା ଗୋଟେ ହମ୍ପସ୍ ଚଢ଼େଇକି ନେଇଗଲି। ଆଉ ଗୋଟେ କହିଲା, କହିଲା ମୁଁ ସକାଳୁ ଉଠିକି ବାଲ୍ଟି ଧରିକି ଝାଡ଼ା ଫେରତେ ଯାଉଥିନି, ଝାଡ଼ା ଫେରି ବସିଛି, ସେଣୁ କିଛି ଲୋକ ଗୋଟେ ବାଘକୁ ଗୁଡ଼େଇ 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 ଆଣିଲେ, ମୁଁ ଗୋଟେ ଗୁଡ଼େଇ ଗୁଡ଼େଇ ଆଣିଲେ ବାଘ ମୋ ସାମ୍ନାରେ ଆସିଲା, ଯେମିତି ମୋର ଗୋଟେ ମୋ ପାଖରେ ଗୋଟେ କଳମ ଡାଇମ ପଡ଼ିଥିଲା, ମୁଁ ପିଟିଦେଲି, ବାଘ ମରିଗଲା। ଶଳା ବାଘ ଯଦି ଖାଇବ ଶଳା 2-4 ମଣିଷ ଖାଇଦେବ। ହଁ ଶଳା ଟିଉସନ୍ କରିବ ଗୋଟେ କ'ଣ ଗୋଟେ ଜିଲ୍ଲାକୁ ଟିଉସନ୍ କରିବ ହେଲା। ଇଏ କହୁଛି ଶଳା ଇଏ ଗୋଟେ କଳମ ଡାଗର ବାଘକୁ ପିଟିଦେଲା, ବାଘ ମରିଗଲା। ହଁ ବାଘ କ'ଣ ଏକୁ ଅନେଇକି ବସିଥିଲା ନା? ମୁଁ ଗନେ ତୁ ପିଟିକି ବସିବୁ? ଟୋଟାଲି ଜୀବନର ସତ କହିଲେ ଟୋଟାଲି ବାପିବା କଥା, ଆଉ କ'ଣ କହିବି, ଆଉ କିଛି ନାହିଁ, ସେତିକି ଥାଉ।